ଭିୱର୍ସ, ଏବେ ତିନୋଟି ସିରିଏଲ୍ ମଧ୍ୟରେ ତ୍ରିବେଣୀ ସଙ୍ଗମ ଚାଲିଛି, ଆଉ ଏହି ମହାସଙ୍ଗମକୁ ଦର୍ଶକ ବି କାଫି ପସନ୍ଦ କରୁଛନ୍ତି। ତେବେ ତିଥିଙ୍କ ମେହେନ୍ଦି ରସମରେ ସବୁ ଷ୍ଟାର କାଷ୍ଟ ଏକାଠି ହୋଇଥିଲେ, ଆଉ ଏକ ସୁନ୍ଦର ଗୀତରେ ଡ୍ୟାନ୍ସ କରୁଥିବାର ନଜର ମଧ୍ୟ ଆସିଥିଲେ। ଏହି ଷ୍ଟୋରିରେ ଦେଖନ୍ତୁ ମେହେନ୍ଦି ରସମର କିଛି ଖାସ ଝଲକ। ଭିୱର୍ସ, ଏବେ ଚାଲିଛି ତ୍ରିବେଣୀ ମହାସଙ୍ଗମ। ତ ଆଖି ମଇନା, ରାନୀ ଏବଂ ଆମ ଘର ଲକ୍ଷ୍ମୀର ପୁରା ଷ୍ଟାର ଏନ୍ଜୟ କରୁଛନ୍ତି ଏହି ମହାସଙ୍ଗମକୁ। ତିଥିଙ୍କର ଏହି ମେହେନ୍ଦି ରସମକୁ ରାନୀ ଆଉ ନନ୍ଦିନୀ ଖୁବ୍ ଏନ୍ଜୟ କରିଥିଲେ। ବିଶେଷ କରି ତାଙ୍କ ଡ୍ୟାନ୍ସ କରିବାର ଅନ୍ଦାଜ ଥିଲା ପୁରା ନିଆରା।